ଦେଖନ୍ତୁ, ଏ ପ୍ରଶ୍ନ ଅନେକ ସମୟରେ ଭାରତୀୟ ଜନତା ପାର୍ଟି କରିଆସିଛି ଯେ ଓଡ଼ିଶାରେ ନିର୍ଦ୍ଦିଷ୍ଟ କେତେଜଣ କ୍ଷମତାଶାଳୀ ଅଫିସରଙ୍କ ପାଖରେ, ଆଇଏଏସ୍ ଅଫିସରଙ୍କ ହାତରେ ଅନେକ ଗୁଡ଼ିଏ ବିଭାଗ ରହୁଥିବା ବେଳେ ଅନେକ ଏମିତି ଅଧିକାରୀ ରହୁଛନ୍ତି ଯେଉଁମାନଙ୍କ ପାଖରେ ବିଭାଗ ନାହିଁ। ଅନେକକୁ ମଧ୍ୟ ଆପଣ ଦେଖିଛନ୍ତି ଆଇଏଏସ୍ ଆଇପିଏସ୍ ଅଫିସରଙ୍କୁ ବିଭିନ୍ନ ବିଭାଗରେ ଓଏସ୍ଡି କରିକି ବସାଇ ଦିଆଯାଉଛି ଏବଂ ଅନେକ ପଦପଦବୀରେ ଜଣେ ଜଣେ ଅଫିସରଙ୍କ ପାଖରେ ତିନିଟା ଚାରିଟା ବିଭାଗ ରହୁଥିବା ବେଳେ ବା ବିଭିନ୍ନ ଦାୟିତ୍ୱ ଥିବା ବେଳେ ଅନେକ ଅଫିସରଙ୍କୁ ମାନେ ଏମିତି ବିଭାଗ ଦିଆଯାଉଛି ଯେଉଁଠିକି ସେ ଆହୁରି ଦକ୍ଷତାର ସହିତ ସମ୍ପାଦନ କରିପାରନ୍ତେ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଆମେ ଟ୍ରାନ୍ସପେରେନ୍ସି ଟାଇମ୍ର କଥା କହୁଛୁ, ଆମେ ଦେଖୁଛୁ କେଉଁଭଳି ଭାବରେ ଯେଉଁ କଥା ଆପଣମାନେ ଏଠି ଉଠାଉଛନ୍ତି ଯେ ନଗର ଉନ୍ନୟନ କଥା, ଆପଣମାନେ ଜାଣିଛନ୍ତି ନଗର ଉନ୍ନୟନର ଅବସ୍ଥା କ'ଣ ଓଡ଼ିଶାରେ। କେତେ ବର୍ଷ ପରେ ନଗର ଉନ୍ନୟନ ବିଭାଗର ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଆଉ ଏନ୍ଏସ୍ରେ ନିର୍ବାଚନ ହେଲା। ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର ସହର ବର୍ତ୍ତମାନ ବର୍ଷା ଦିନେ ବୁଡ଼ୁଛି ଏବଂ ବିଭିନ୍ନ ସହରରେ ଆମେ ଡେଙ୍ଗୁର ଅବସ୍ଥାଠୁ ଆରମ୍ଭ କରିକି ବିଭିନ୍ନ ଅବସ୍ଥା କହିଥିଲୁ। ତେଣୁ ଯଦି 9 ବର୍ଷ 10 ବର୍ଷ ଗୋଟେ ଦୀର୍ଘ ଦଶନ୍ଧି ଧରିକି ଜଣେ ସଚିବଙ୍କୁ ସରକାର ସେଇଠି ରଖିବାକୁ ଚାହୁଁଛନ୍ତି ଏବଂ ଗୋଟେ ପାରାଲିସିସ୍ ସ୍ଥିତି, ଗଭର୍ନାନ୍ସରେ ପାରାଲିସିସ୍ ସ୍ଥିତି ଯଦି ଦେଖାଯାଉଛି ଏବଂ ସରକାରଙ୍କର ମନୀଷା କ'ଣ ଅଛି, ସରକାରଙ୍କର ଇଚ୍ଛା କ'ଣ ଅଛି, ଯଦି ପୁଞ୍ଜି କରିକି ନିର୍ଦ୍ଦିଷ୍ଟ କେତେଜଣ ଅଫିସରଙ୍କ ହାତରେ ପୁରା ଶାସନ ବ୍ୟବସ୍ଥା ଦେବାକୁ ଚାହୁଁଥାନ୍ତି, ତାହେଲେ ଓଡ଼ିଶାବାସୀ ତାର ନିଶ୍ଚିତ ଭାବରେ ଜବାବ ଦେବେ। କିନ୍ତୁ କୌଣସି ଦକ୍ଷ ଅଫିସରମାନେ ବାଦ ନ ପଡ଼ନ୍ତୁ ଏବଂ ଶାସନ ବ୍ୟବସ୍ଥାକୁ କେତେଜଣଙ୍କ ହାତରେ ଠୁଳ କରିଦିଆଯାଉ, ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ବିପଦ ଏବଂ ନିଶ୍ଚିତ ଭାବରେ ପ୍ରଶାସନିକ ଯେଉଁ ପଲିସି ପାରାଲିସିସ୍ ଆଉ ଇମ୍ପ୍ଲିମେଣ୍ଟେସନରେ ଯେଉଁ ଅସୁବିଧା ହେଉଛି ତାକୁ ପଦାରେ ପକାଇ ଦେଇଛି। ଆମେ ତ ବାରମ୍ବାର କହିଆସୁଛୁ ଏ ସରକାର ହେଉଛନ୍ତି 50% ପିସି ସରକାର, 50% ପିସି ସରକାର ବୋଲି ଆମେ ବାରମ୍ବାର କହିଆସୁଛୁ ଏବଂ ବିଭିନ୍ନ ବିଭାଗମାନଙ୍କୁ ଆଜି ଏବଂ ଆଜି ଯେଉଁ କଥା ଆମେ ମଧ୍ୟ କହିଲୁ ଯେ ଅତିରିକ୍ତ ବଜେଟ୍ କ'ଣ ପାଇଁକି, ହଠାତ୍ ଆପଣ ଯେତେବେଳେ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ ହୋଇପାରୁନି, ଆପଣ ବଜେଟ୍ରେ ଆନାଉନ୍ସ କରୁଥିବା ଟଙ୍କାକୁ ଆପଣ ଖର୍ଚ୍ଚ କରିପାରୁନାହାନ୍ତି, ହଠାତ୍ ଆପଣ ବାହାରିଲେ ଅତିରିକ୍ତ ବଜେଟ୍ କରିବୁ, ଯଥେଷ୍ଟ ସମୟ ଆଗରୁ, ବହୁତ ସମୟ ଆଗରୁ, କିଛି ମାସ ଆଗରୁ ଆପଣ କରିବାକୁ ଯାଉଛନ୍ତି, ତେଣୁ ଏଇଟା ଗୋଟେ ସ୍ପଷ୍ଟ ଅନୁମୟ ଯେ ଇଏ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଆର୍ଥିକ ଅନିୟମିତତା ଏବଂ ବିଶେଷ କରିକି ଯେଉଁ ସରକାରଙ୍କର ଯେଉଁ ସ୍ୱଚ୍ଛତା ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, ଏ ଟ୍ରାନ୍ସପାରେନ୍ସିରେ ସବୁଠୁ ପଛରେ ପଡ଼ିଛନ୍ତି, ସେଇଥିପାଇଁ କି ଏସବୁ ପ୍ରଶ୍ନ ଆସୁଛି। ସରକାର ଆମେ ତ ସେଇ କଥା ଜାଣିବାକୁ ଆମେ ଚାହୁଁଛୁ ଯେ କେତେଜଣ ଅଫିସରଙ୍କ ହାତରେ କାହିଁକି ସବୁକିଛି ଠୁଳ କରିଦିଆଯାଉଛି ଏବଂ ସଚିବମାନଙ୍କ ଭିତରେ ଆମେ ଯେତେବେଳେ ସେ ପଲିସି ସେକ୍ରେଟେରିଏଟ୍ ସର୍ଭିସରେ ମଧ୍ୟ ଆମେ ଦେଖୁଛୁ, ସେ ମାନେ ଏସ୍ଓ ଏସ୍ଓଠୁ ଆରମ୍ଭ କରିକି ବିଭିନ୍ନ ଓଏଏସ୍ ଅଫିସରମାନଙ୍କ କ୍ଷେତ୍ରରେ ଏଇଟା ଆପ୍ଲିକେବୁଲ୍ ହେଉଛି, ନିର୍ଦ୍ଦିଷ୍ଟ କେତେଜଣ ମାନେ କ୍ଷମତାଶାଳୀ ଅଫିସରଙ୍କ ପାଖରେ ଏଇଟା କାହିଁକି ପ୍ରଯୁଜ୍ୟ ହେଉନି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି ଅଫିସରଙ୍କ ହାତରେ ତାଙ୍କୁ ଏମିତି ପକାଇକି ରଖାଯାଉଛି ଏବଂ ନିର୍ଦ୍ଦିଷ୍ଟ ବିଭାଗ ଦିଆଯାଉଛି। ଆପଣ ଆଗରୁ ଏ କଥା ପଞ୍ଚାୟତରାଜ ବିଭାଗରେ ମଧ୍ୟ ଦେଖିଛନ୍ତି, ଆଗରୁ ଆଉ କିଛି ବିଭାଗରେ ଦେଖିଛନ୍ତି ଏବଂ ଯେଉଁ କଥା ଆପଣମାନେ ପଚାରୁଥିଲେ ଯେ ତୃତୀୟ ମହଲାରେ ମଧ୍ୟ ଆପଣ ଦେଖିଛନ୍ତି ଅଫିସରମାନେ ବର୍ଷ ବର୍ଷ ଧରିକି ରହୁଛନ୍ତି, ତେଣୁ କେଉଁଠି ନା କେଉଁଠି ଆମେ ଯେଉଁ ଗୋଟେ ପାରାଲିସିସ୍ ସ୍ଥିତି ହେଉଛି ଏହାକୁ ସରକାର ନ ମାନନ୍ତୁ, କିନ୍ତୁ ଆଜି ଏସବୁ କଥା ମାନେ ଲୋକଙ୍କ ସାମ୍ନାରେ ଆସିକି ପହଞ୍ଚିଗଲାଣି ଯେ ସରକାରଙ୍କର ଭିତରେ ଉଦ୍ଦେଶ୍ୟ କ'ଣ ଏବଂ ତା ଭିତରେ 50% ପିସି ସରକାର କ'ଣ ଉଦ୍ଦେଶ୍ୟ ରଖିକିରି ଆଗକୁ ଅଛି। ଆପଣ ଯେତେବେଳେ ନିର୍ବାଚନ ଅଛି, ଆପଣ ବିଭିନ୍ନ ସମୟରେ ବିଡ଼ିଓମାନଙ୍କୁ ପରିବର୍ତ୍ତନ କରୁଛନ୍ତି, ବିଭିନ୍ନ ସମୟରେ ତହସିଲଦାରମାନଙ୍କୁ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ପ୍ରତିପତ୍ତିଶାଳୀ ବା କ୍ଷମତାଶାଳୀ କିଛି ନିର୍ଦ୍ଦିଷ୍ଟ ଆଇଏଏସ୍ ଅଫିସରଙ୍କ ପାଇଁକି ଇଏ ସବୁଗୁଡ଼ାକ ଆପ୍ଲିକେବୁଲ୍ ନୁହେଁ। ତେଣୁ ସରକାରଙ୍କର ସ୍ୱଚ୍ଛତା ଉପରେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।